କାହାକୁ ଅସଫଳତାକୁ ନେଇ ଡର ଅଟେ, କାହାକୁ ଭବିଷ୍ୟତ ନେଇ ଡର ଅଟେ, କାହାକୁ ଏହି ଡର ଥାଏ ଲୋକ କ'ଣ କହିବେ। ତୁ ଯଦି ଡରରେ ରହୁଛୁ, ଏହି ଭିଡିଓ ତୋ ପାଇଁ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବୁ, କାହିଁକି ତୁମ ପାଇଁ ଡର ଦୂରେଇବାରେ 4ଟି ଉପାୟ ଆଣିଛି। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ। ତୋ ଭିତରୁ ଏମିତି ଡରର ଦୂରେଇ ଦେବି ଯେମିତି ଅନ୍ଧକାର ଆଲୋକଠାରୁ ଦୂରେଇ ଯାଏ। ବିବେକାନନ୍ଦ କହିଛନ୍ତି, ଡର ମୃତ୍ୟୁ ଅଟେ, ଆଉନି ଡରତା ଜୀବନ ଅଟେ। ମନେ ରଖ, ଯେତେ ତମେ ଡରଠାରୁ ଦୂରେଇ ରହିବ, ସେ ଆହୁରି ବଡ଼ ଲାଗିବ। ଯେତେ ତୁମେ ସାମ୍ନା କରିବ, ସେ ସେତେ ଛୋଟ ହୋଇଯିବ। ବୁଢ଼ା ହେଲା ସମୟରେ ଆମକୁ ମୃତ୍ୟୁର ଡର ଲାଗେ। ପୁରା ଜୀବନ ଡରରେ ହିଁ ବଞ୍ଚିଥାଏ। ଜୀବନ ଉପଭୋଗ କରିପାରୁନାହିଁ। ଏକ ଛାତ୍ର ପରୀକ୍ଷା ଦେବା ପୂର୍ବରୁ ଏତେ ଡରି ଯେ ସେ ତାହାର ଆତ୍ମବିଶ୍ୱାସକୁ ହରେଇ ବସେ। ଜଣେ ବ୍ୟକ୍ତି ବିଜନେସ୍ କରିବା ପାଇଁ ସ୍ଥିର କରିଥାଏ କ୍ଷତି ହୋଇଯିବ ବୋଲି ଡରରେ ପ୍ରଥମ ଷ୍ଟେପ ଉଠାଏ ନାହିଁ। ନିଜ ଡରକୁ ଉଦ୍ଦେଶ୍ୟ, ସ୍ୱପ୍ନ ସହିତ ଯୋଡ଼। ଯଦି ତୁମର ସ୍ୱପ୍ନ ବଡ଼ ଅଟେ, ସେହି ଡର ତୁମ ସ୍ୱପ୍ନ ଆଗରେ ଛୋଟ ପଡ଼ିଯିବ। ସ୍ୱପ୍ନ ଓ ଉଦ୍ଦେଶ୍ୟ ସବୁବେଳେ ଡରକୁ ହରେଇବାରେ ଶକ୍ତି ଦେଇଥାଏ। ଡର ଏକାଥରକେ ଦୂରେଇ ଯାଏ ନାହିଁ। ଏହାକୁ ଦୂରେଇବା ପାଇଁ ଡେଲି ଛୋଟ ଛୋଟ ଷ୍ଟେପ୍ ନେବାକୁ ହୁଏ। ଯେମିତି ଷ୍ଟେଜ୍ ଡର ଲାଗେ। ଡର ସବୁବେଳେ ଭବିଷ୍ୟତକୁ ନେଇ ଯୋଡ଼ି ରହିଥାଏ। ଯଦି ମୁଁ ହରିଯାଏ, ଲୋକ ଯଦି ହସିବେ, ସମସ୍ତେ ଯଦି ଭୁଲ ହୋଇଯିବେ। ସତ କଥା ଏହା ଯେ 95 ଡର କେବେ ସତ ହୁଏ ନାହିଁ। ଆମେ ବେକାରରେ ଆମ ମନ ଭିତରେ ବସେଇ ଦେଇଥାଉ। ଡରକୁ ହରେଇବାର ଠିକ୍ ରାସ୍ତା ଅଟେ। ଡରକୁ ସାମ୍ନା କର ଚିହ୍ନ। ପ୍ରଥମେ ନିଜକୁ ପ୍ରଶ୍ନ କର, କାହାକୁ ମୋତେ ଡର ଲାଗୁଛି ଓ କାହିଁକି। ଯେବେ ଡରର ଅସଲ କାରଣ ଜଣା ପଡ଼ିଥାଏ, ତେବେ ଆମକୁ ଡର ଲାଗେ ନାହିଁ। ଯେମିତି ଆଗରୁ ଆମ ମନରେ ଅଧିକ ଡର ଘେରି ରହିଥିଲା। ପ୍ରଥମେ ଆଇନ ସାମ୍ନା, ପରେ ସାଙ୍ଗମାନଙ୍କ ସାମ୍ନାରେ, ପୁଣି ଛୋଟ ଗ୍ରୁପରେ। ଏହି ଛୋଟ ଛୋଟ ପ୍ରୟାସ ବଡ଼ ପରିବର୍ତ୍ତନ ଆଣିଥାଏ। ଦିନେ ଡର ଆମ ଶକ୍ତିରେ ବଦଳି ଯାଇଥାଏ। ଗୋଟେ ଥରକରେ ଶେଷ ହୋଇଯାଇନଥାଏ। ବାରମ୍ବାର ସାମ୍ନା କରିବା ଫଳରେ ଡର କ୍ଷୀଣ ହୋଇଯାଇଥାଏ। ତୁମର ଆତ୍ମବିଶ୍ୱାସ, ସାହସ ଦ୍ୱିଗୁଣ ହୋଇଯାଏ। ବାରମ୍ବାର ଆସୁଥିବା ଡରକୁ ସବୁଦିନ ପାଇଁ ଦୂରେଇ ଯାଇଥାଏ। ଭିଡିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବେ।